ପୁଣି ଜବତ ହେଲା କଲରା ପତରିଆ ବାଘ ଛାଲ। 4 ଲକ୍ଷ ଟଙ୍କାରେ ଛାଲ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଖବର ପାଇବାକୁ ହେଲ୍ପଲାଇନ୍ ନମ୍ବର ଜାରି କଲା ଏସ୍ଟିଏଫ୍। ରାଜ୍ୟରେ ବାଘ ସଂଖ୍ୟା କମୁଥିବା ବେଳେ ବେଧଡ଼କ ଚାଲିଛି ବାଘ ଶିକାର, ଆଉ ଶିକାର ପରେ ଲକ୍ଷ ଲକ୍ଷ ଟଙ୍କାରେ ହେଉଛି ବାଘ ଛାଲ ଡିଲ୍। ଗୁରୁବାର ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ଏକ କଲରା ପତରିଆ ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। 4 ଲକ୍ଷ ଟଙ୍କାରେ ଛାଲ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗ୍ରାହକ ସାଜି ମାଡ଼ି ବସି 2 ଜଣଙ୍କୁ ଗିରଫ କରିଛି। 2 ଅଭିଯୁକ୍ତଙ୍କ ନାଁ ସୁଧୀର ବେହେରା ଓ ସୁବାସ ବେହେରା। 2 ଅଭିଯୁକ୍ତ ନୟାଗଡ଼ର ବୋଲି ଜଣାପଡ଼ିଛି। ତେବେ ପ୍ରାୟ 3 ମାସ ହେଲା ସୁବାସକୁ ଧରିବା ପାଇଁ ଟ୍ରାକ୍ କରୁଥିଲା ଏସ୍ଟିଏଫ୍। ଅଧିକ ତଦନ୍ତ ପାଇଁ ଜବତ ବାଘଶାଲର ରାସାୟନିକ ପରୀକ୍ଷା କରିବାକୁ ଡେରାଡୁନରେ ଥିବା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ। ଖବର ପାଇକି ଆମର ଟିମ୍ ଅଫ୍ ଅଫିସର ଛାପା ମାରିଥିଲେ। ଏ ସ୍ପଟ୍ଟା ହେଉଛି ଇନ୍ ବିଟୁଇନ୍ ନୟାଗଡ଼ ଆଣ୍ଡ ବୋଲଗଡ଼, ବୋଲଗଡ଼ରୁ ଅଳ୍ପ ଛକରୁ ଟିକେ ଦୂର, ଗୋଟେ ନିୟର ବ୍ଲକ୍ ଅଫିସ୍ ଗୋଟେ ଜାଗା ଅଛି, ନିଶାଟିଆ ଜାଗା। ସେଇ ଜାଗାରେ ମାନେ 2 ଜଣ ଆସିକି ଡିଲ୍ କରୁଥିଲେ ଜଣଙ୍କୁ ଦେବା ପାଇଁ। ତେଣୁ ସେହି ସମୟରେ ପୋଲିସ ଯେହେତୁ ପ୍ରାୟ ଇନଫର୍ମେସନ୍ ଥିଲା, ସେ 2 ଜଣଙ୍କୁ ଧରିଲା ଏବଂ ସେମାନଙ୍କ ଠାରୁ ଗୋଟିଏ ସ୍କିନ୍ ଜବତ କରିଛି। ଏମାନେ ଆଗରୁ ଧରା ହେଇନଥିଲେ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ସେମାନଙ୍କର ଭେରିଫିକେସନ୍ ଅଫ୍ କ୍ୟାରେକ୍ଟର ଆଣ୍ଡ ଆଣ୍ଟିଜେନ୍, ଆଉ ଏସବୁ ବିଷୟରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ସେପଟେ ରାଜ୍ୟରେ ବାଘ ଛାଲ, ହାତୀଦାନ୍ତ, ସାପ ବିଷ ଓ ବଜ୍ରକାପ୍ତା ଆଦି ଚାଲାଣ ବଢ଼ୁଥିବା ଦେଖି ହେଲ୍ପଲାଇନ୍ ନମ୍ବର ଜାରି କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ଜାରି କରିଥିବା 9439263646 ନମ୍ବରରେ ବନ୍ୟଜନ୍ତୁ ଚାଲାଣ ସମ୍ବନ୍ଧୀୟ ସୂଚନା ଥିଲେ ତୁରନ୍ତ ଖବର ଦେବାକୁ ଜନସାଧାରଣଙ୍କୁ ଏସ୍ଟିଏଫ୍ ନିବେଦନ କରିଛି। ଏପରିକି ସୂଚନା ଦେଇଥିବା ଲୋକଙ୍କ ନାଁ ଗୋପନ ରଖାଯିବା ସହ ତାଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଏସ୍ଟିଏଫ୍ କହିଛି। ତେବେ ବନ ବିଭାଗ ଓ ଏସ୍ଟିଏଫ୍ ଭିତରେ ସମନ୍ୱୟର ଅଭାବ ଥିବା ଅଭିଯୋଗ କରି ହେଲ୍ପଲାଇନ୍ ନମ୍ବରର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣି ବିଶେଷଜ୍ଞ। କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ମୋବାଇଲ୍ ନମ୍ବର ଦିଆଗଲା ଲୋକମାନଙ୍କୁ, ସେଥିରେ ସେମାନେ ଖବର ଦେବେ, ଆମେ ନିଶ୍ଚୟ ସ୍ୱାଗତ କରିବା। କାରଣ ବନ ବିଭାଗର ଗୋଟେ ଏମିତି ଫୋନ୍ ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର କରିକି ଯେ ସେମାନଙ୍କୁ କୁହନ୍ତି, ସେଠି ଆପଣ ଯଦି ଫୋନ୍ କରିବା ପିପିଲେ ଶୁଆ ବିକ୍ରି ହେଉଛି, କେଉଁ ଘରେ ଲୋକ ଘରେ ଶୁଆ ରଖିଛି, ସେ କି ରେସ୍ପଣ୍ଡ କରନ୍ତିନି। ତ ସେମିତି ଏଇ ଯେଉଁ ନମ୍ବରଟାର ଗୋଟେ ମହତ ଉଦ୍ଦେଶ୍ୟ ରହିଲା, ମାନେ ଉଦ୍ଦେଶ୍ୟ ଅତିମାତ୍ରାରେ ଭଲ, କିନ୍ତୁ ମୋର ଖାଲି ଟିକିଏ ସନ୍ଦେହ ହେଉଛି ଏମାନେ କେଉଁ କେଉଁ କେସ୍ କରିବେ। କାରଣ ଆମେ ଯେତିକି ଜାଣିଛୁ, ଯେତିକି ଦିନ କ୍ୟାମେରା କଲା ଭିତରେ ଏଠି ଛୋଟ ଛୋଟ ମୋଟ କେସ୍ ସେମାନେ କରନ୍ତି ନାହିଁ। ତ ସେଥିପାଇଁ ମାନେ ଆଜି କେଉଁ ଲୋକ ଫୋନ୍ କରିବା କାରଣ ଶୁଆ ବିକ୍ରି ହେଉଛି, କେଉଁ ଲୋକ ଘରେ ଶୁଆ ରଖିଛି, ତାକୁ କ'ଣ କ୍ରାଇମ୍ ମ୍ୟାନ୍ ଧରିବାକୁ ଯିବ କି, ଏଇଟା ହେଉଛି ବଡ଼ ପ୍ରଶ୍ନ ଅଛି। କିନ୍ତୁ କ୍ରାଇମ୍ ସମାନ, ଯେଉଁଟା ଛୋଟ ମୋଟ କ୍ରାଇମ୍ରେ ସମାନ, ତେଣୁକି ଯଦି ସେମାନେ ପ୍ରକୃତିରେ ଏଭଳିଆ କାମ କରିବେ ତାହେଲେ ମୁଁ ତ କହି ବହୁତ ବଡ଼ ଷ୍ଟେପ୍ କ୍ରାଇମ୍ ମ୍ୟାନ୍ ନେଇଛି। ଆଉ ଯଦି କରିବେନି ତାହେଲେ ଏରେ ସନ୍ଧ୍ୟା ନାହିଁ ପଡ଼ୁଛି ରେ, ପ୍ରକୃତରେ କ୍ରାଇମ୍ ବ୍ରାଞ୍ଚର କ'ଣ ଇଣ୍ଟେନସନ୍ଟା ମଧ୍ୟ ଟିକେ ଜଣାପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ। ଗତ ଗୋଟେ ବର୍ଷ ଭିତରେ ଏସ୍ଟିଏଫ୍ 12 ବାଘ ଛାଲ, 6 ହାତୀଦାନ୍ତ, 2 ହରିଣ ଛାଲ ଓ 2 ଜୀବନ୍ତ ବଜ୍ରକାପ୍ତ ଧରିବାରେ ସଫଳ ହୋଇଛି। ଏହି ଘଟଣାଗୁଡ଼ିକରେ 13 ମାମଲା ରୁଜୁ କରିବା ସହ 24 ଜଣଙ୍କୁ ଗିରଫ କରିଛି। ତେବେ ରାଜ୍ୟରେ ବଢ଼ୁଥିବା ପଶୁ ଶିକାର ଓ ବନ୍ୟଜନ୍ତୁ ଦ୍ରବ୍ୟ ଚାଲାଣ ବନ ବିଭାଗର ଅପାରଗତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।